ଠିକ୍ ଅଛି ରେ ବାବା, ତମେ ଦି ଜଣ ଯାହା କହିଲେ ସବୁ ସତ ବୋଲି ଭାବି ନଉଛୁ, ହଉ ହେଲା ଆମେ ମାନିଲୁ। ଠିକ୍ ଅଛି, ମୁଁ ବାଡ଼େଇଥିଲି, କଣ କରିବ ଏବେ। ତୁ ବହୁତ ବଡ ପୁରୁଷ ତମ ନା, ଗୌରୀ ତତେ ମିଳିଯାଇଥିଲା ନା, ମିଳିଲା ପରେ ଗାଁକୁ ଆଣିବାର ଥିଲା ନା ତୋର, କଣ କରୁଥିଲୁ ଦି ଦିନ ତୁ ଏଠି ଗାଁରେ କାହାକୁ ତ ଗୋଟେ ଫୋନ କରିପାରିଥାନ୍ତୁ ନା, କାହିଁକି କଲୁନି ତୁ। ଗୋଟେ ଦିନ ତା ସହିତ ରହିକି ମଜା ମସ୍ତି କରିକି ଆସିଲୁ ନା। ଓହୋ ହୋ ହୋ, ତମେ ସମସ୍ତେ ଭୁଲି ଯାଇଛ ବୋଧେ ମତେ ଲାଗୁଛି। ବିଚରା, ଏବେ ଆଉ ଚୌକିରେ ବସି ପାରିବନି ନା, ସେଥିପାଇଁ ସ୍ମରଣ ଶକ୍ତି। ତମ ଗେହ୍ଲି ଝିଅ ଆଉ ତମ ଅତି ପ୍ରିୟ ଅପୁକୁ ପଚାରିଲାରୁ ରାଗ ଆସୁଛି ନା ତମର। ଠିକ୍ ଅଛି, ପଚାରିବିନି, ତମେ ଟିକେ ପଚାରିକି ଦେଖ ପୁରା ଦି ଦିନ ତମ ଗେହ୍ଲି ଝିଅ ଅପୁ ସହିତ କଣ କରୁଥିଲା। ତୁ ପଠେଇଥିଲୁ ନା, ସେ ଗୁଣ୍ଡା ମାନେ ଆମକୁ କିଡନାପ କରି ନେଇ। ଆରେ, କାଳେ ବାହାଘରଟା ଭାଙ୍ଗିଯିବ ବୋଲି ମୁଁ ପୁରା ଡରି ଯାଇଥିଲି। ଏମାନେ କାହିଁକି ଅଲଗା ଅଲଗା କଥାବାର୍ତ୍ତା ହଉଛନ୍ତି? ଆଚ୍ଛା, ଏମାନେ ପରସ୍ପରକୁ ଫୁଲହାର ପିନ୍ଧେଇ ଦବା କଥା ନା, ଏମାନେ ଅଲଗା କଥା ହଉଛନ୍ତି ମାନେ ମତେ ଯାହା ଲାଗୁଛି। ବାହାଘର କଥା ଛାଡ଼ ମା, ତୁ କାହିଁକି ଏତେ ଖୁସି ହଉଛୁ ଯେ ନିଜ ବାହାଘରରେ ବି ଏତେ ଖୁସି ହେଇନଥିବୁ? ମୁଁ ଏଠି ଅପୁ ଗୌରୀଙ୍କ ବାହାଘର ବିଷୟରେ ଚିନ୍ତା କରୁଛି, ତତେ ସବୁ ଖେଳ ଘରେ ଲାଗିଛି। ସେପଟେ ସେମାନଙ୍କ କଥା ଆଉ ଏପଟେ ତୁ, ଏଠି କି ଡ୍ରାମା ଚାଲିଛି କି ଜାଣି? ବାହାଘର କଥା ତ ହଉ ନାହାନ୍ତି, ତୁ ଯାଇ ପଚାରେ ଭାଉଜ। ମା, ତୁ କଣ କରୁ, ପଚାରିବାକୁ କହିଲି ବୋଲି ସତରେ ପଚାରି ଦବୁ କି? ସେଠିକି ଗଲେ ତତେ ଜୀବନରୁ ମାରିଦେବେ, ଚୁପଚାପ ଛିଡା ହେଇ ଦେଖ। ଶୁଣ ଶୁଣ, ଗୌରୀ କୋଉ ଗାଈର ଗୋବର କହିଲୁ? ସତରେ କାଳିଆ, ଆରେ ମୁଁ ସେଇଦିନ ସେଇ କଥା ଗୁଡା ଚିନ୍ତା କରୁଛି ଆଉ। ଆରେ, ସେ ମୁଣ୍ଡ ଦୋଷ ଥିବା ପାଗେଳି ଗୌରୀ ଦି ଦିନ ହେଲାଣି ଗାଁରେ ନଥିଲା, ଗାଁ ଲୋକ କେତେ ଶାନ୍ତିରେ ଥିଲେ କହିଲୁ? ଗାଁରେ ଟିକେ ବି କୋଉଠି ହୋହାଲା ନଥିଲା। ଠିକ ନା କଣ ସାଙ୍ଗ, ମୋ ଚିନ୍ତାଧାରା ତୋ ଚିନ୍ତାଧାରା ଏକାଠି ହେଇଯାଇଛି କି? ଗୌରୀ ବିଷୟରେ ଗାଁ ଲୋକ କଣ ସବୁ କହୁଛନ୍ତି ହେଲା, ସତଟା କେବଳ ମୁଁ ଆଉ ଶରଣ ଜାଣିଛେ। ଇରେ ସତରେ ଛିତୁ, ଗାଁରେ କେହି ବି ଗୌରୀକୁ ଭଲ ପାଆନ୍ତିନି, ତା ବାପା ରଘୁରାମ ସାମନ୍ତରାୟକୁ ବି ଗାଁରେ କୋଉ ଲୋକ ବି ଭଲ ପାଆନ୍ତିନି। କେବଳ ତା ହାତରେ ପାୱାର ଅଛି ବୋଲି ସେଇଥିପାଇଁ ତା ଆଗରେ ଗଲାବେଳେ ଟିକେ ନମସ୍କାର ପକେଇବା କଥା। ଠିକ କହିଲୁ ରେ ମନୁଆ, ତାର ଯୋଉ ଗର୍ବ ଥୁ ଛାଡ଼। ଆମ ଶରଣ ସେ ଚୌକିରେ କେବେ ବସିବ ବୋଲି ଆମେ ସବୁ ଅପେକ୍ଷା କରୁଛୁ। ଶରଣ ବସିବା ଥର, ତମେ ମାନେ ଏତେ ଭଲ ବୋଲି ମୁଁ ଜାଣିନଥିଲି। ତମେ ସେ ମୂର୍ଖ ଅପୁଟା ସାଙ୍ଗରେ କାହିଁ ସାଙ୍ଗ ହଉଛ? ଆସ, ତମେ ସବୁ ଶରଣର ସାଙ୍ଗ ହେଇଯାଅ ରେ ଭାଇ। ଏଇ ଶରଣର ଆମେ ପୁରା ସବୁ ସାଙ୍ଗ, କିନ୍ତୁ ଆମ ଗ୍ରୁପରେ ତୁ ହବୁ ବସ୍, ତୁ ଆମ ଲିଡର। ନାଇଁ ସାଙ୍ଗ, ଶରଣ ମୋଠୁ ଅଧିକ ପାୱାରଫୁଲ, ସରପଞ୍ଚ ଘରର ପୁଅ, ୟାପରେ ଗାଁର ସରପଞ୍ଚ ହେଇଯିବ, ତାର ବଡ ବଡ ଜାଗାର ହାତ ଅଛି। ତାହେଲେ ଆମ ଶରଣ ବଡ ବଡ ଲୋକଙ୍କୁ କଣ୍ଟାକ୍ଟ କରି ରଘୁରାମ ସାମନ୍ତରାୟକୁ ପାନେ ଚଖେଇଲେ କେମିତି ହୁଅନ୍ତା? ଆମ ଶରଣକୁ ଶୀଘ୍ର ଚୌକି ମିଳିଯିବ। ଆମେ କରୁଛୁ ନା, ସେ ରଘୁରାମ ସାମନ୍ତରାୟକୁ ଦି ଦିନ ଶୋଇବାକୁ ଦେଇନୁ ଆମେ, ସେସବୁ କାମ କରିଛନ୍ତି ତାରି କନେକ୍ସନ ଥିବ ଲୋକମାନେ। ଆରେ ସରପଞ୍ଚ ନିଦ ହଜିଥିଲୁ ମାନେ ଛୋଟିଆ କଥା, ଶରଣ କିନ୍ତୁ ପାୱାରଫୁଲ ଲୋକଟା, ସେ ଏକା ନୁହଁ ରେ ମନୁଆ, ମୁଁ ବି ଥିଲି ତା ସାଙ୍ଗରେ। ଏମିତି କଣ କରିଛ କି ତମେ? ସେ ସାଇକୋ ବଟଲକୁ ବାଡ଼େଇକି ତାକୁ ଆମେ ଫୋପାଡ଼ି ଦେଲୁ। ଏ ଟିକେ ର ର ର, ସେତେବେଳୁ ସାଇକୋ ବଟଲ କଣ ଗୋଟେ କହୁଛୁ, କଣ ତା ମାନେ କଣ? ତୁ ଜାଣିନୁ କି ସାଇକୋ ବଟଲ କାହା କହୁଛୁ? ତୁ ଜାଣିପାରୁନୁ, ସେ ଏମିତି ସେମିତି ବଟଲ ନୁହଁ ରେ ଭାଇ, ଗୌରୀ ଶରଣ ଗୌରୀକି ଏ ନାଁଟା ଡାକୁଛି। ଓ, ସାଇକୋ ବଟଲ ମାନେ ଗୌରୀ ନା? ସେଦିନ ଟ୍ରକ୍ ପାଖରେ କହୁଥିଲ ତମେ? କରେକ୍ଟ ସାଙ୍ଗ, ୟୁ ଆର୍ ବ୍ରିଲିଆଣ୍ଟ ଫ୍ରେଣ୍ଡ। ତୁ ଆଗକୁ ବଢ, ଷ୍ଟୋରିଟା ବଢିଆ ଲାଗୁଛି, ତେଲୁଗୁ ସିନେମା ଦେଖିଲା ଭଳିଆ ଲାଗୁଛି, ଆଗକୁ କହ। ପିକ୍ଚର ବି ବାକି ମେରେ ଦୋସ୍ତ, ଟିକେ ସମ୍ଭାଳ ସମ୍ଭାଳ। ସେ ଗୌରୀର ମୁଣ୍ଡକୁ ବୋତଲ ପିଟି ଦେଲୁ, ସେ ପଡ଼ିଗଲା ବେ ସରିଲା, ଗୋଟିଏ ପାହାଡ଼ରେ ଗୌରୀ ପୁରା ଆଉଟ। ତାପରେ ଜିପ୍ରେ ନେଇ ତା ଗୋଡ଼ ହାତ ବାନ୍ଧି କୋଉ ଗୋଟେ ଲରିରେ ଫୋପାଡ଼ି ଦେଲୁ, ତାପରେ ମାଟି ପକେଇଦେଲୁ। ଗୌରୀ ସହିତ ଏମିତି କଲ?
ବାଡ଼େଇଲା ତ ଶରଣ, ହେଲେ ତା ହାତକୁ ବୋତଲ ଦେଇଦେଲି ମୁଁ। ସରପଞ୍ଚଙ୍କ ଝିଅକୁ ମଜା ଚଖେଇଲା ପରି ଏମିତି ଆଉ ଗାଁରେ କିଏ ଅଛି? ତମ ଛଡ଼ା ଆଉ କାହାର ସାହସ ହେଇପାରିବ? ଆମେ ସବୁ ସରପଞ୍ଚକୁ ଦେଖିଲେ ବରଡ଼ା ପରି ଥର ଥର ହେଇକି ଥରୁଛୁ। ତତେ ଦେଖ, ତାକୁ ବାଡ଼େଇକି ଫୋପାଡ଼ି ଦେଇଛ। ସେଠି ମୁଁ ଏକା ନଥିଲି, ମୋ ଆମେ ଶରଣ ଶରଣ ବି ମୋ ସାଙ୍ଗରେ ଦେଲା। ଆରେ ଖାଲି କଣ ତା ଝିଅକୁ, ଆରେ ତାକୁ ବି ଆମେ ବକରା କରିଦେଲୁ। ମ ଆମେ କଣ କଲୁ ଜାଣିଛ? ସେ ଗୌରୀର ମୋବାଇଲ ଆଉ ତା ଗାଡିଟା ଆମ ପାଖରେ ରହିଯାଇଥିଲା, ଆଉ ତା ମୋବାଇଲଟାକୁ ନଈକୁ ଫୋପାଡ଼ି ଦେଲୁ, ଆଉ ଗାଡିଟାକୁ ସେଇଠି ଗଡ଼େଇଦେଲୁ। ସେଦିନ ତମର ଦେଖିବାର ଥିଲା, ଆମ ସରପଞ୍ଚ ଯେତେବେଳେ ଗାଡିକୁ ଦେଖିଦେଲା ଦୁମକିଲା ନଈକୁ ଡେଇଁ ପଡ଼ିଲା। କଣ ସେସବୁ ତୋର ପ୍ଲାନ ଥିଲା? ଆରେ ଆଗକୁ ଶୁଣ, ଏଇଠି ତ ଇଣ୍ଟରଭାଲ। ତାପରେ କଣ ହେଲା ଶୁଣିବୁ ନା? ଶରଣର କନେକ୍ସନ କେତେ ବାଟେ ବୋକାତଳ ବୁଝେଇ ପାରିବେନି, ଏମାନେ ନଈରେ ଖୋଜୁଛନ୍ତି, କିନ୍ତୁ ଆମେ ସେ ସମୟରେ ଅପୁ ଗୌରୀକୁ ଖୋଜି ସେ ଲକ୍ଷଣଟାକୁ ଡାକି ସୁପାରି ଦେଇ ଖେଳଟାକୁ ଆମେ ପୁରା ଓଲଟାଇ ଦେଲୁ। ଜାଣିଛ ନା କେତେ କମ ସମୟ ଭିତରେ ସେ ଟୋକା କାମଟାକୁ ପୁରା କରିଦେଲା। ଆଚ୍ଛା ତାପରେ ପୁଣି କଣ ହେଲା? ଆଉ କଣ ହବ, ସେ ଗୌରୀର ଭାଗ୍ୟ ଭାରି ଟାଣେ, ଯେତେ ମାରିଲେ ସେ ମରୁନି। ଆମେ ଯେତେ ମାରିଲୁ ସେ କମଲା, ପୁଣି ଲକ୍ଷଣ ସେଠି କେତେ ମାରିଲା ଜାଣିଛୁ? ସେଠୁ ହସିକି ପଳେଇ ହେଲା, ଏ ପୋଡ଼ା ମୋ ବାପୁ ତ ଗାଁକୁ ନେଇ ପଳେଇ ହେଲା। ଦେଖ ରେ ସମସ୍ତେ ଦେଖ, ଏତିକି ବାକି ଥିଲା। ମୁଁ ଗୁଣ୍ଡା ମାନଙ୍କୁ ପଠେଇଥିଲି, ତାପରେ ଆଉ ଆଉ କଣ କଲି? ତୋ ମୁଣ୍ଡକୁ ଯାଇକି ପିଟିଦେଲି, ତାପରେ ଟ୍ରକରେ ତତେ ଫୋପାଡ଼ି ଦେଲି, ଏସବୁ କଣ? ହଉ ହଉ ଠିକ ଅଛି, ମୁଁ କରିଛି ବୋଲି ଆମେ ଭାବି ନବା। ସବୁ ଗୁଣ୍ଡା ମାନେ ଆସିଲେ, ତାପରେ କଣ ହେଲା? ତୋ ଅପୁ ସିନେମା ହିରୋ ପରି ଆସି ତତେ ବଞ୍ଚେଇ ଦେଲା। ଦେଖ ଗୌରୀ, ଆମେ ସବୁ ହେଲୁ ଗାଁ ଲୋକ, ହେଲେ ସିନେମା କାହାଣୀକୁ ତୋ କାହାଣୀ ବୋଲି ବିଶ୍ୱାସ କରିବୁ? ଆମେ ଏତେ ଗଧ ନୁହଁ, ତୁ ବି ଜାଣିଛୁ। ଆଚ୍ଛା ଆମେ ଏଠି ସମସ୍ତେ କାନରେ ତୁଳା ଦେଇକି ଅଛୁ ବୋଲି ତୁ ଭାବୁଛୁ ନା କଣ? ଆଚ୍ଛା ରାତି ସାରା ନଈ ପାଖରେ ଟର୍ଚ୍ଚ ନେଇ ତୋ ବାପା ଖୋଜୁଥିଲେ, ସିଏ ଜାଣିପାରିଲେ ନାହିଁ ତୁ କୋଉଠି ଅଛୁ ବୋଲି। ତୁ କୋଉଠି ରହୁଥିଲୁ, କଣ ସବୁ କରୁଥିଲୁ, ଆମେ କେମିତି ଜାଣିପାରିବୁ ଗୌରୀ? ତୁ ତ ବଞ୍ଚିଛୁ କି ମରି ଯାଇଛୁ ସେଇଟା ବି ଆମେ ଜାଣିନଥିଲୁ, ଏମିତିରେ ସୁପାରି ଦେବାଟା ମୁଁ କେମିତି ସମ୍ଭବ? ତୁ ସେଦିନ ଫୋନ କରିଥିଲୁ ନା? ଭାଇ ଯୋ ନମ୍ବରରେ କଲ କରିଥିଲା। ଭେରି ନାଇସ ଭେରି ନାଇସ। କଣ ପୁଅ, ତୋ ସପୋର୍ଟରେ କଥା ହେବା ପାଇଁ ସମସ୍ତଙ୍କୁ ରେଡି କରିକି ଆଣିଛୁ? ସ୍କ୍ରିନ୍ ପ୍ଲେ ଡାଇଲଗ ସବୁ ତ ଲେଖିକି ପଳେଇ ଆଇଛୁ ନା? ଘରେ ରିହର୍ସଲ ସାରିକି ଏଠିକି ଆସିଛୁ ନା କଣ? ଅପୁ ଗୌରୀ କଥାରେ ଜଣେ ଜଣେ ମତ ଦଉଛ, ନାଇସ ନାଇସ, ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଅଛି। ନେକ୍ସଟ କିଏ? ହଁ ତମେ ତମେ କି ଅଥବା ତମେ ଆମେ କିଏ ଅଥବା? ସେତେବେଳୁ ତ କଣ ପ୍ରମାଣ ପ୍ରମାଣ ହଉଥିଲେ ସମସ୍ତେ, ପ୍ରମାଣକୁ ଆମେ ବାନ୍ଧିକି ଆଣିଛୁ। ଦେଖ ଆସିବନି ବୋଲି ନଖର ଦେଖେଇ ହଉଥିଲା, ସେଥିପାଇଁ ପୁରା ବାଉଁଶରେ ବାନ୍ଧିକି ଆଣିଛୁ। ଚେଥୁ କଣ ହେଲା ବାବା, ଗପ କହ, କଣ କଣ ତମେ ସବୁ କରିଛ, ପୁରା ଗପ କହ। ବତଳ ଏ ବତଳ ଆଲ ବତଳ ବତଳ ଏଇ କହ କହ, କିଏ ବାଡ଼ିଲା ଗୌରୀକୁ, କିଏ ବାଡ଼ିଥିଲା କହ? କିଏ ବାଡ଼େବ ଆମେ? କଣ ହେଲା? ସେତେବେଳୁ ମୁଁ ତମ ଦୁଇ ଜଣଙ୍କୁ କହିଲିଣି, ତମକୁ ଶୁଭିଲା ନାହିଁ ନା, ବୁଝିପାରିଲ ନାହିଁ, ଚାଲ ସମସ୍ତେ ଘରକୁ ଯିବା। ଜୟନ କଣ ହେଇଛି ତମର, ଏବେ ହଠାତ ଘରକୁ ଯିବା ପାଇଁ ତମେ କଣ ପାଇଁ କହୁଛ? ଆମେ କାହିଁକି ଘରକୁ ଯିବା, ଏଠି ତମର କଣ ଅସୁବିଧା ହଉଛି କହିଲ? ରମା ଆମେ ଏଠି ରହି ଏବେ କଣ କରିବା କୁହ, ଜ୍ୱାଇଁ ହେଇ ଶ୍ୱଶୁର ଘରେ ମୁଁ ଆଉ କେତେ ଦିନ ରହିପାରିବି କୁହ? ସେଦିନ ସିନା ତମ ବାପା ମାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ଦେଖିବାକୁ ଆସି ରହିଲେ ବି, ଏବେ ଗୌରୀ ଆସିଲାଣି ବୋଲି ଜାଣିଛ ନା, ଏଠି ରହି କଣ କରିବା, ଚାଲ ଏବେ ଯିବା। ଆମେ ଖାଲି ସେଥିପାଇଁ ଏଠିକି ଆସିନଥିଲେ ବୋଲି ତମେ ବି ଭଲରେ ଜାଣିଛ, ଅବୁଝା ହୁଅନି ଜମା। ତମେ ଯୋଉ କାମ ପାଇଁ ଆସିଥିଲ ସେ କାମ ନ ହବା ଯାଏ ଆମେ ଯାଇପାରିବାନି। ଏବେ କଣ, ତମେ ଦି ଜଣ ମୋ ସହିତ ଯିବ ନା ତମକୁ ଏକା ଛାଡି ଚାଲିଯିବି ମୁଁ? ବାପା ନା ତମେ ଏଠୁ ଯାଇପାରିବ ନା ଆମେ ଏଠୁ ଯାଇପାରିବୁ। ମତେ ଏବେ ଗୌରୀ ବାପା ତରଫରୁ ମୋର ଆଉ ମାଣିକ୍ୟର ବାହାଘର ପାଇଁ ଗ୍ରୀନ ସିଗ୍ନାଲ ମିଳିସାରିଛି, ଏବେ ମୁଁ ଆଉ ମାଣିକ୍ୟ ହାତ ଧରା ଧରି ହେଇ ବୁଲିବାକୁ ଯିବୁ, ଏକାଠି ଟାଇମ୍ ସ୍ପେଣ୍ଡ କରିବାର ଅଛି ବାପା, ଗୁଡ଼ାଏ ସପିଂ ଅଛି, ଏନଗେଜମେଣ୍ଟର, ମ୍ୟାରେଜର,
तापरे न्यू न्यू फोटो शूट करिवार अछि मेनिक्योर पेडिक्योर बहुत काम अछि बापा बापरे केते सब काम अछि मामू आसिके बाहागर डेट फिक्स करि देले एते सब काम करबा पई हमको समय भी मिलिबनि सेहिते पई बापा मु कुआडे भी जाई परिबिनि तमे भी समिति कुआडे भी जाई परिबनि तुम घेली झीर बाहर सब प्रिपरेशन भल दरकार मो बाहर बहुत बहुत ग्रांड हवा दरकार आई नीड यू एवरी मोमेंट देख मा तू जहा कहू सब ठीक हेले आई को देह तो भल हो गलानी ना एट रहिबा उचित नुह तो बाहर से माने टिके खुशी मजाक करिबे ना नाही ताले एबे तांकु टिके रेस्ट करिबा कु दे बाहर पाई से माने राजी हेइ छंती तू से बिषय जमा चिंता करना देख एबे हमें घर को जिबा किछि दिन पर चिंता करिबा ओके नो पापा मु इनविटेशन डिजाइन सिलेक्ट करि सरी छी मामू डेट फिक्स कला पर ही मु एठो जाई परबी से पर्यंत मु कोड जेबिनी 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 देख जिदी कले बुझै कि नेला भली लोको मु जमा दू डेट फिक्स हैनी कि बाहा घर ठीक हैनी एठ रहबा दरकार नै चुपचाप चलो मो संगे काहे गेई परबनी बाहा घर ठीक हेले पर डेट ही फिक्स हेई थाइला एबे काहे कि नेगेटिव कथा कहउछ कोन हेई जाई छी बापा तमरो काहे कि एमेति कहउछ तमे तमे केबे भी एमेति बिहेव मो सहित करि नथिलो I don't care. ए बिसर मु केवल गौरी पछड़ा कहा से तभी कथा बक चाहुनी एटा मो घर बाहागर पूर्वर भी मो घर बाहागर पर भी एटा मो घर सबी मो कथा सुन मा अरे सुन टिके मो कथा सुन मा तम कथा काहे के सुनबी मु काहे किना तोरो माणिक्य रो बाहागर ए जाय किछि स्थिर होइनी सायक बटल को मारे देलो आमे आमे माइलो जटो कोन होला साइको बटल को सेतना मारि दलो आमे कोन होला चैतो तू गौरी को जानी चुकी गौरी के का करता को ए ठीक ठीक रे कहो सत कथा कहो गौरी अपु को मारिया पाई सुपारी किया दैथिला कहो प्रमाण दबा बोले तू केमिति भाबुछु ए लोक कोठे होश रे अछि कह एइटा एइटा ही प्रमाण घर के बोतल रे आमे बेटी देलो बेहोस गोटे पार रे बुझल गोटे पार घर आउट ए कोन एते सब आश्चर्य होई जाउछ मो पाखरे भी गोटे वीडियो अछि सतरे मो झियो को किडनैप मो निजे ही कर छे विश्वास करूछ रघुराम आई मीन सरपंच बाबू तमे कर दियो वीडियो तमको देखली ना एक कथा तमे करछ बोली कहा को कहिले के विश्वास करबो कि करिवेनी ना सेमिति ए जुगरे टेक्नोलॉजी केते इंप्रूव हेलानी तमे जानिछ केते केते बड़ बड़ लोकों को मोरे केते कोन बदनाम कथा सुनौछंती कहा कहा बॉडी रे कहा कहा मो लगे कोन कोन सब सुनौछंती सबो टेक्नोलॉजी रो महिमा ता ऊपर पुनी ए चैतु मोर कथा सुनिबाटा कोन बड़ कथा जे एटी तमे देखे दिवा वीडियो जदी सत बोली भाबुछ एटी रघुराम रो वीडियो भी ताले सत हेई पारे शरण कहा विषय रे कोन कहउछु टिके भाभी चिंती कहो ठीक अछि छाड़ से जो वीडियो देखैला सत बोली भाभी नबा ताले ये जा कहउछि केमिति विश्वास करिबा ये प्रमाण बोली केमिति ताको विश्वास करिबा तमरो कोन बुद्धि रे कि ए शरण धरा न पड़िबा पई सब किछि प्लान करी ए पंचायत को आसी छी ए सब हेले त गौरी पई भलो ना बस ए सब भितरे मो भाईटा धरा न पड़िबा।